ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ସହଯୋଗରେ ରାଜ୍ୟରେ ଚିତ୍ରକଳାର ବହୁଳ ପ୍ରଚାର ପ୍ରସାର ନିମନ୍ତେ ଏକାଡେମୀ ଦ୍ୱାରା ସଂଗୃହୀତ ଚିତ୍ରକଳାଗୁଡ଼ିକୁ ନେଇ ଏକ ଭ୍ରାମ୍ୟମାଣ ପ୍ରଦର୍ଶନୀର ଉଦ୍ଘାଟିତ ହୋଇଯାଇଛି। ପ୍ରଦର୍ଶନୀକୁ କଟକ ଜିଲ୍ଲାପାଳ ନରହରି ସେଠୀ ଉଦ୍ଘାଟନ କରିଥିଲେ। ଓଡ଼ିଶା ଲଳିତକଳାର ବହୁଳ ପ୍ରଚାର ପ୍ରସାର ପାଇଁ ତଥା ଶିଳ୍ପୀମାନଙ୍କର କଳାକୃତି ଯେପରି ରାଜ୍ୟର ଜନସାଧାରଣ, ଅନ୍ୟ ଶିଳ୍ପୀ ତଥା ଛାତ୍ରଛାତ୍ରୀମାନେ ଦେଖିବାର ସୁଯୋଗ ପାଇପାରିବେ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ ଚିତ୍ରକଳାର ପ୍ରଚାର ପ୍ରସାର କିଭଳି ଅଧିକ ହୋଇପାରିବ ସେଥିପାଇଁ ଏକାଡେମୀ ତରଫରୁ ଏହି ପ୍ରୟାସ କରାଯାଉଛି। ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାକୁ ଏଇ ଯେଉଁ ଭ୍ରାମ୍ୟମାଣ ଜରିଆରେ ପ୍ରଦର୍ଶନୀ କରାହେଉଛି, ଯେଉଁଥିରେ କି ଆମର ସ୍କୁଲ ପିଲା କି ଯେଉଁମାନଙ୍କର ଆର୍ଟ ପ୍ରତି ଇଣ୍ଟରେଷ୍ଟ ଅଛି, ଯେଉଁମାନଙ୍କର ଇନୋଭେସନ୍ ଆଇଡ଼ିଆ ଅଛି, ତ ସେମାନେ ଆକୃଷ୍ଟ ହୋଇପାରିବେ, ନିଜେ କିଛି କଳା ମାନେ ଆର୍ଟ ମାଧ୍ୟମରେ ସୃଷ୍ଟି କରିପାରିବେ, ଯେଉଁଟାକି ବିଭିନ୍ନ ସ୍ଥାନରେ ସେଇଟା ଆମର ଆଦୃତ ହୋଇପାରିବ। ତେଣୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ପଦକ୍ଷେପ ନିଆହେଇଛି ନିଶ୍ଚିନ୍ତ ଭାବେ ଏ ସମସ୍ତେ ୱେଲକମ୍ କରୁଛନ୍ତି ଏବଂ ଏଇଟା ଗୋଟେ ଭଲ ପଦକ୍ଷେପ। ବିଭିନ୍ନ ସମସ୍ତ କ୍ଷେତ୍ରରେ ବିଭିନ୍ନ ମାନେ ଟ୍ରାଡ଼ିସନାଲ୍ ଆର୍ଟ ପାଖରୁ ଆରମ୍ଭ କରିକି ମଡ଼ର୍ଣ୍ଣ ଆର୍ଟ ପାଖରୁ ଆରମ୍ଭ କରିକି ସବୁ ସମସ୍ତ ବିଷୟରେ ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି ସେମାନେ ତାଙ୍କର ଆଇଡ଼ିଆ ଇଏ କରିକିରି ସେମାନେ ଯେଉଁ କରିପାରିଛନ୍ତି, ତ ତାକୁ ଦେଖିକିରି ବି ଅନ୍ୟମାନଙ୍କ ଭିତରେ ଯେଉଁ ଅଛି, ଯେଉଁ ତାଙ୍କର ଅନ୍ତର୍ନିହିତ କଳା ଅଛି ବା ତାଙ୍କର ଶକ୍ତି ଅଛି, ସେଇଟା ନିଶ୍ଚିନ୍ତ ଭାବେ ସେମାନେ ତାର ପ୍ରଦର୍ଶନ କରିପାରିବେ।